ମେସିନ୍ କରୁଛି ମନରେଗା କାମ, ଜେସିବି ଟ୍ରାକ୍ଟରରେ ଖୋଳା ଯାଉଛି ପୋଖରୀ। ବିଡିଓ କଣ୍ଟ୍ରାକ୍ଟର ଓ ବିଜେଡି ନେତାଙ୍କ ମଧୁ ଚନ୍ଦ୍ରିକା। ମୃତ ବ୍ୟକ୍ତି ସରକାରୀ ଚାକିରିଆଙ୍କ ନାଁରେ ହେଉଛି ମିଛ ବିଲ୍। ଶ୍ରମିକଙ୍କ ହକ୍ ଟଙ୍କାରେ ମାଲାମାଲ ହେଉଛନ୍ତି କଣ୍ଟ୍ରାକ୍ଟର। ରାଜ୍ୟର ସମସ୍ତ ବ୍ଲକରେ ମନରେଗା କାମରେ ଦୁର୍ନୀତି ନେଇ ଅଭିଯୋଗ ଆଣିଛି ରାଜ୍ୟ ବିଜେପି। ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଶାଳନିଆ ପଞ୍ଚାୟତର ଦୃଶ୍ୟ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ମଞ୍ଜୁର ହୋଇଛି ପୋଖରୀ କାମ, ହେଲେ ଯେଉଁଠି ଶ୍ରମିକ କାମ କରିବା କଥା ସେଠି ଜେସିବି ଓ ଟ୍ରାକ୍ଟର ଦ୍ୱାରା ରାତି ଅଧିଆ ଖୋଳାଯାଉଛି ପୋଖରୀ। ଏପରିକି ସ୍ଥାନୀୟ ଅଞ୍ଚଳରେ ଜଣେ ମୃତ ବ୍ୟକ୍ତି, ଭାବଗ୍ରାହୀ ଶିକ୍ଷକ ସତ୍ୟବ୍ରତ ବାରିକ, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଅଧିକାରୀ ନାୟକ, ଅଇଣ୍ଠୁ ଜେନା ଓ କାର୍ତ୍ତିକେଶ୍ୱର ଜେନାଙ୍କ ନାଁରେ ଟଙ୍କା ଉଠାଯାଉଛି ବୋଲି ବିଜେପି କହିଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତରେ ମଧ୍ୟ ସମାନ ଚିତ୍ର। ଏଠି ବି କଲ୍ୟାଣ ମଣ୍ଡପ, ଜୟଚଣ୍ଡୀ ଅଙ୍ଗନବାଡ଼ି, ହନୁମାନ ମନ୍ଦିର ଓ ଏକ ରାସ୍ତା ନିର୍ମାଣ କାମକୁ ଜେସିବି ମାଧ୍ୟମରେ କରାଯାଇଛି। ଖଲିକୋଟ ବ୍ଲକ କମଣ୍ଡ ପଞ୍ଚାୟତର ରଙ୍ଗବନ୍ଧ ପୋଖରୀ ଖୋଳାରେ ମଧ୍ୟ ବ୍ୟାପକ ଦୁର୍ନୀତି। ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପରେ 16 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଯାଇଥିଲେ ସୁଦ୍ଧା ପୋଖରୀ ଏବେ ବି ଅସମ୍ପୂର୍ଣ୍ଣ। ବାକୁଟ ପଞ୍ଚାୟତର ବନ୍ଧ କାମ ଜେସିବି ଦ୍ୱାରା ହେଉଥିବା ବେଳେ ପଞ୍ଚାୟତ ପିଅନ, ଅଙ୍ଗନବାଡ଼ି ସହାୟିକା, ପୂର୍ବତନ ସେନା ଅଫିସରଙ୍କ ସ୍ତ୍ରୀ ନାଁରେ ମିଛ ବିଲ୍ ଉଠାଇ ଆଣୁଛନ୍ତି କଣ୍ଟ୍ରାକ୍ଟର। କଟକ ଜିଲ୍ଲା ନିଆଳି ବ୍ଲକ କୃଷ୍ଣପ୍ରସାଦ ପଞ୍ଚାୟତ ନୂଆ ପିତାପଡ଼ା ଗ୍ରାମରେ ଲକ୍ଷ୍ମୀକାନ୍ତ ମହାରଣା ଓ ରଞ୍ଜନ ମହାନ୍ତିଙ୍କ ନିଜସ୍ୱ ଚାଷ ଜମିରେ ମେସିନ୍ ଲଗାଇ ପୋଖରୀ ଖୋଳାଯାଇଛି, ହେଲେ ଏ ବିଷୟରେ ବିଡିଓ ସବୁ ଜାଣିବି ଚୁପ୍। ତେଣୁ ଏସବୁ ଅଭିଯୋଗଗୁଡ଼ିକୁ ନେଇ ରାଜ୍ୟ ସରକାର ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ଓ ଶ୍ରମିକମାନେ କେମିତି କାମ ପାଇବେ ସେ ନେଇ ବ୍ୟବସ୍ଥା କରନ୍ତୁ ବୋଲି ବିଜେପି କହିଛି। ପୁରାପୁରି ଭାବରେ ଓଡ଼ିଶାରେ ମନରେଗା କାମ ଦୁର୍ନୀତି ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ ହୋଇଛି। ପ୍ରକୃତ ହିତାଧିକାରୀ ଆର ଲାଭ ପାଉନାହାନ୍ତି। କଣ୍ଟ୍ରାକ୍ଟର, ମେସିନ୍ ମ୍ୟାନ୍, ବିଡିଓ, ବିଜୁ ଜନତା ଦଳ କର୍ମଚାରୀ ଆକୁ ଲାଗିକରି ହଡ଼ପ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁନି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଦାବି କରୁଛୁ ଯେ ଯେତେ ଗୁଡ଼ିଏ କାମ ମନରେଗାରେ ଚାଲୁଛି ୟାକୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରନ୍ତୁ। ଯେଉଁଠି ମେସିନ୍ରେ କାମ ଚାଲୁଛି ତାକୁ ବନ୍ଦ କରନ୍ତୁ। ଲୋକ ଯେତିକି ପିଟିସନ୍ ଦେଇଛନ୍ତି ତାକୁ ଶୁଣାଣି କରନ୍ତୁ। ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେପଟେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତ ପର୍ଶୁରାମପୁର ଗ୍ରାମରେ ମଧ୍ୟ ମନରେଗା କାର୍ଯ୍ୟରେ ଅନିୟମିତତାର ଅଭିଯୋଗ ଆଣିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ ଚୌହାନ। ମେସିନ୍ ମାଧ୍ୟମରେ ରାସ୍ତା କାମ କରାଯିବା ସହ ରାସ୍ତାର ଉଭୟ ପାର୍ଶ୍ୱରେ ଘାସ ଚେକା ପିଟା କାମରେ ଶିଶୁ ଶ୍ରମିକଙ୍କୁ ବ୍ୟବହାର କରାଯାଉଛି ବୋଲି ପୃଥ୍ୱୀରାଜ କହିଛନ୍ତି। କରୋନା ମହାମାରୀ ସମୟରେ ରାଜ୍ୟକୁ ଫେରି ଆସିଥିବା ପ୍ରବାସୀଙ୍କୁ ରୋଜଗାର ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମନରେଗା ଯୋଜନାରେ ଅଧିକ ଅର୍ଥ ଦିଆଯାଉଛି, ହେଲେ ରାଜ୍ୟରେ ମନରେଗା ଯୋଜନାର ସ୍ଥିତି କ'ଣ ତାହା ବିଭିନ୍ନ ଅଞ୍ଚଳର ଏହି ଚିତ୍ରଗୁଡ଼ିକରୁ ସ୍ପଷ୍ଟ ଜଣାପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଦ ଆର୍ଗସ୍ ଡଟ୍ ଇନ୍।